ଗୋଟେ କଥା ହେଉଛି ଯେ ଆମେ ସ୍ୱତନ୍ତ୍ର ତାଲିମ ହୋଇକରି ମଧ୍ୟ ଆମକୁ ସରକାର ଭେକେନ୍ସି ଅଛି 6500ରୁ ଉର୍ଦ୍ଧ ଭେକେନ୍ସି ଅଛି। 1,00,000 ଦିବ୍ୟାଙ୍ଗ ପିଲାମାନେ ସ୍କୁଲ ହାଇ ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ ମଧ୍ୟ ଉଚ୍ଚ ବିଦ୍ୟାଳୟ ଅଛନ୍ତି, ତଥାପି ଭେକେନ୍ସି ଥାଇକରି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ପୋଷ୍ଟିଂ ଦେଉ ମାନେ ମାନେ ନିଯୁକ୍ତି ଦେଉନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଉଛୁ ନଳୀ ଆଚାର ପାମ୍ପଡ଼, କିଏ ମିଠା ବିକ୍ରି କରୁଛି, କିଏ ମୁଢ଼ି ମାଂସ ବିକ୍ରି କରୁଛି, ଆମ ପରିବାରକୁ ପୁଣି ଆମେ ଭରଣ ପୋଷଣ କରିବୁ ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇକରି ଏଇ ମାନେ ଧନ୍ଦାମୂଳକ ଇଏ ପାଇଁ ବାଧ୍ୟ ହେଉଛୁ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।